ଗତ କିଛିଦିନ ତଳେ ଆଣିଲେ ମୋ ଘର ଯୋଜନା, ଏବଂ ମୋ ଘର ଯୋଜନାରେ ମଧ୍ୟ ବାଧକ ସାଜିଛି ଯେଉଁମାନଙ୍କର ଘର ନାହିଁ। ମୋ ଘର ଯୋଜନାର ଆପଣ ତ ଗାଇଡ଼ଲାଇନ୍ ଜାଣିଥିବେ, ଘର ପଟ୍ଟାଟିଏ ଦରକାର ବ୍ୟାଙ୍କକୁ, କାରଣ ଘର ପଟ୍ଟା ନଥିଲେ ବ୍ୟାଙ୍କ ଲୋନ୍ ଦେବନି କିମ୍ବା ତାଙ୍କୁ ସେମାନେ ଘର ତୋଳିବା ପାଇଁ ତାଙ୍କୁ ଅସୁବିଧା ହେବ। ଆଜି ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି ମୋ ଘର ଯୋଜନାର ବାଧକ ସାଜୁଛି ଘର ପଟ୍ଟା ଏବଂ ଜାଗାଟିଏ। ତେଣୁ ରାଜ୍ୟ ସରକାରରୁ ଆମର ପ୍ରଶ୍ନ, ଆପଣ ଆଗ ଲୋକମାନଙ୍କୁ ଆପଣଙ୍କର କାର୍ଯ୍ୟ କରନ୍ତୁ, ଭୂମିହୀନଙ୍କୁ ଜାଗା ଦେଖନ୍ତୁ ଏବଂ ତାଙ୍କ ପଟ୍ଟା ଦିଅନ୍ତୁ, ଯାହାଫଳରେ ବ୍ୟାଙ୍କ ମଧ୍ୟ ତାଙ୍କୁ ଲୋନ୍ ଦେବା ପାଇଁ ଆଗ୍ରହର ହେବ। ଦୁଇ ଦୁଇ ଥର ରାଜ୍ୟ ସରକାର ଦୁଇ ଦୁଇ ଥର ବ୍ୟାଙ୍କମାନଙ୍କ ସହିତ ବୈଠକ ସରିଲାଣି, କୌଣସି ନିର୍ଦ୍ଦିଷ୍ଟ ଫଳାଫଳରେ ରାଜ୍ୟ ସରକାର ପହଞ୍ଚି ପାରିନାହିଁ। ଦୁଇ ଥର ବ୍ୟାଙ୍କ ବୈଠକ ତାଙ୍କ ବୈଠକ ସରିଲେ ମଧ୍ୟ ତାଙ୍କର ମଧ୍ୟ ପ୍ରଶ୍ନ, କାରଣ ବ୍ୟାଙ୍କକୁ ପଟ୍ଟା ନହେଲେ କିମ୍ବା ହିତାଧିକାରୀଙ୍କର ଯଦି ଜାଗା ନଥିବ ବ୍ୟାଙ୍କ କଦାପି ସେ ଲୋକକୁ ଘର କରିବା ପାଇଁ ଲୋନ୍ ପ୍ରଦାନ କରିବ ନାହିଁ। ତେଣୁ ଯେଉଁ ମୋ ଘର ଯୋଜନାରେ ରାଜ୍ୟ ସରକାର ଯେଉଁ ପ୍ରହସନ ଚଲାଇଛନ୍ତି, ଆପଣ ଗରିବ ମଧ୍ୟବିତ୍ତ ଲୋକଙ୍କ ପାଇଁ ଏ ଯୋଜନା କଲେ, ଗାଇଡ଼ଲାଇନ୍ କଲେ, କିନ୍ତୁ ଯେଉଁ ଲକ୍ଷ ଲକ୍ଷ ଲୋକ ଆଜି ଭୂମିହୀନ ଅଛନ୍ତି ସେମାନେ କିଭଳି ଭାବରେ ଘରଟିଏ ପାଇବେ, ତାଙ୍କୁ କିଭଳି ଜାଗା ଦେବେ? ଏବଂ ଆପଣ ଦେଖିଥିବେ ଗ୍ରାମାଞ୍ଚଳରେ ଆପଣମାନେ ସମସ୍ତଙ୍କର ଯେଉଁ ପଟ୍ଟା ଅଛି ଲୋକଙ୍କର, କାରଣ ବ୍ୟାଙ୍କ ତ ପଟ୍ଟା ମାଗୁଛି, ତାଙ୍କର ଜେଜେବାପା ଜେଜେବାପାଙ୍କ ନାଁରେ, ବାପା ଜେଜେବାପାଙ୍କ ନାଁରେ ପଟ୍ଟା ଅଛି, ଲକ୍ଷ ଲକ୍ଷ ଲୋକଙ୍କର ପରିବାରଙ୍କର ତାଙ୍କ ପୂର୍ବପୁରୁଷକୁ ତାଙ୍କ ନାଁକୁ ପଟ୍ଟା ଆସିନି। ତେଣୁ ଏ କ୍ଷେତ୍ରରେ ମୋ ଘର ଯୋଜନା କେତେ ଦୂର ସଫଳ ହେବ? ତେଣୁ ଆପଣ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ବିଜୁ ଯୁବ ବାହିନୀ କରିଥିଲେ, ଯେଉଁଭଳି ଭାବରେ ପିଠା ଯୋଜନା କରିଥିଲେ, ସେହିଭଳି ଭାବରେ ମୋ ଘର ଯୋଜନା ଗୋଟେ ପ୍ରହସନରେ ପରିଣତ ହେବ ବୋଲି ଆମେ ଭାବୁଛୁ। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭୂମି ନ ପାଇକି ଲକ୍ଷ ଲକ୍ଷ ୱାର୍କର ପଡ଼ିଛି, ଲକ୍ଷ ଲକ୍ଷ ଲୋକ ଘର କରିପାରୁନାହାନ୍ତି, ଜାଗା ଆପଣ ଯୋଗାଇ ନାହାନ୍ତି ବୋଲି, ସେହିଭଳି ମୋ ଘର ଯୋଜନା ମଧ୍ୟ ଆଜି ବିଫଳ ହେବାକୁ ଯାଉଛି। ପଟ୍ଟା ସତ୍ୟ ଲୋକଙ୍କୁ ଦିଅନ୍ତୁ, ଜାଗା ଦିଅନ୍ତୁ, ଏବେ ତାପରେ ମୋ ଘର ଯୋଜନାକୁ ସଫଳ କରନ୍ତୁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ଆଜି ଆମେ କରୁଛୁ, ଭାରତୀୟ ଜନତା ପାର୍ଟି କହୁଛି ଯେ ରାଜ୍ୟ ସରକାର କେବଳ ନିର୍ବାଚନକୁ ଆଖି ଆଗରେ ରଖି ମୋ ଘର ଯୋଜନାଟି ଆରମ୍ଭ କରିଛି, ଯେଉଁଥିପାଇଁ ଆମ ପଞ୍ଚାୟତରେ 150 ଲୋକ ଆପ୍ଲାଏ କରିଥିଲେ, ବର୍ତ୍ତମାନ 10 ଜଣ ଲୋକଙ୍କୁ ମଧ୍ୟ ଦେଇ ହେଉନି କାର୍ଯ୍ୟାଦେଶ, ବୁଲି ସର୍ଭେ ସରିଲାଣି, କାରଣ କାହାର ଜାଗା ଠିକ୍ ନାହିଁ କି ପଟା ଠିକ୍ ନାହିଁ। ତେଣୁ ଭୋଟ୍ ସର୍ବସ୍ୱ ରାଜନୀତି ନ କରିକି ପ୍ରଥମେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟ କରନ୍ତୁ, ଭୂମିହୀନମାନଙ୍କୁ ତାଙ୍କର ଜାଗା ଦେଇ ତାଙ୍କ ନାଁରେ ପଟ୍ଟା କରନ୍ତୁ, ଏବଂ ମୋ ଘର ଯୋଜନା କ'ଣ ପ୍ରଧାନମନ୍ତ୍ରୀ ଯୋଜନା କିପରି କାର୍ଯ୍ୟକାରୀ ହେବ ସେଥିପାଇଁ ଆଗଭର ହୁଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି।